ନମସ୍କାର ଦର୍ଶକ ବନ୍ଧୁ, ଏଜୁକେସନ୍ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଡିସ୍କସନ୍ କରିବା ଯେ ଭୂମିକମ୍ପ ବିଷୟରେ। ଭୂମିକମ୍ପ କିପରି ହୋଇଥାଏ, କେମିତି ହୋଇଥାଏ, କ'ଣ ପାଇଁ ହୋଇଥାଏ, ତା କାରଣ କ'ଣ, କେଉଁ ଦେଶରେ କେତେ ପରିମାଣ କ୍ଷୟକ୍ଷତି କରୁଛି, ସେହି ବିଷୟରେ ଆମେ ଜାଣିବା। ତ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଏ ଚିତ୍ରଟି ଦେଖୁଛନ୍ତି ଯେ ଆପଣ ଏଠି ଯେ ଇଣ୍ଡୋନେସିଆରେ ଗୋଟେ ଭୂମିକମ୍ପ ହୋଇଥିଲା, ଆପଣ ଦେଖିପାରୁଛନ୍ତି। ଏବଂ ଏଇ ଭୂମିକମ୍ପ ଦେଖିପାରୁଛନ୍ତି, ଏଇଟା ହେଉଛି ନେପାଳରେ ଯେଉଁ ଭୂମିକମ୍ପ ହୋଇଥିଲା। ଯେ ଭୂମିକମ୍ପ ଦେଖନ୍ତୁ ହେଲା ବେଳକୁ ଆମେ ଦେଖୁଛେ ଯେ ସାଧାରଣତଃ କ'ଣ ହେଉଛି ନା ଆମର ଥରି ଯାଉଛି ଆମେ, ନାଇଁ କି? ଆମର ଘର ଦ୍ୱାର ବା ଯେକୌଣସି ହେଲେ ଆମକୁ ଲାଗୁଛି ଯେ ଗୋଟେ ଥରିଗଲା ଭଳିଆ, ଗୋଟେ ଭାଇବ୍ରେଟ୍ ହେଲା ଭଳିଆ ଲାଗୁଛି। ସେ ଥରିବାର କାରଣ ହେଉଛି କ'ଣ ନା ସେଇଟା ହେଉଛି ଗୋଟେ ଏକ ପ୍ରକାର ତରଙ୍ଗ। ତାହେଲେ କ'ଣ ତରଙ୍ଗଟା କ'ଣ, କେମିତି କ'ଣ କାମ କରୁଛି, ଦେଖନ୍ତୁ। ଏବଂ ନେକ୍ସଟ ଚିତ୍ରରେ ଆପଣ ଦେଖିବା। ଦେଖନ୍ତୁ ସେ ଆପଣ ଏଇଠି ଦେଖନ୍ତୁ। ତ ଆମେ ସାଧାରଣତଃ ଏଇ ଚିତ୍ର ଦେଖିଲେ ଆମେ ସାଧାରଣତଃ କ'ଣ ହେଉଛି, ଯେଉଁଠି ବାସ କରୁଛେ ବା ଆମର ଯେଉଁ ଭୂମି ଦେଖୁଛେ, ଆମକୁ ସେଇଟା ଉପରକୁ ଦେଖାଯାଉଛି ଯେ କଠିନ, କିନ୍ତୁ ପ୍ରକୃତରେ ଏହା କଠିନ ନୁହେଁ। ଏହା କ'ଣ ହେଇଛି ନା ଆର ତଳେ ଯେଉଁ ମାଗ୍ମା ଅଛି, ଯେଉଁ ମାଗ୍ମା ତଳେ ଆମର ଯେଉଁ ପ୍ଲେଟ୍, ଗୋଟେ କଠିନ ପ୍ଲେଟ୍ ତଳେ ଅଛି, ତରଳ ପଦାର୍ଥ ଏବଂ କ'ଣ ପୁରା ତରଳ ପଦାର୍ଥ ଅଛି ଏବଂ ଉପରେ କ'ଣ ଅଛି, ଆମ ପ୍ଲେଟ୍ କ'ଣ ହେଉଛି, ସେଇଟା ତା ଉପରେ ଭାସୁଛି ଏବଂ ଅନେକ ଗୁଡ଼ିଏ କ'ଣ ଅଛି, ପ୍ଲେଟ୍ ଅଛି। ସାଧାରଣତଃ ଆମେ ଯଦି ଉଦାହରଣ ସ୍ୱରୂପ ନେଇପାରିବା, ଯେମିତି ପୋଖରୀ ଉପରେ ଯଦି ଆମେ ଟାୟାର ବା ଟ୍ୟୁବ୍ ପକେଇକି ଯେତେବେଳେ ଆମେ କ'ଣ କରୁ, ପହଁରୁଛେ, ଆମେ କ'ଣ ଭାବି ଯାଉଛେ କ'ଣ ବା ଯେତେବେଳେ ଗୋଟେ ବଡ଼ ଜାହାଜ କଥା ଯଦି ଆମେ ଚିନ୍ତା କରିବା ଯେ ଆମ ଜାହାଜ ଆମେ ଭିତରେ ଥିବା, ଆମକୁ ଲାଗୁଥିବ ଆମେ ବୋଧେ କଠିନ କ'ଣ ବସ୍ତୁ ଉପରେ ଅଛି, କିନ୍ତୁ ପ୍ରକୃତରେ ସେଇଟା କ'ଣ ତରଳ ପଦାର୍ଥ ଉପରେ କ'ଣ ହେଉଛି, ଗତି କରୁଛି। ଠିକ୍ ସେଇଭଳି ଭାବରେ କ'ଣ ହେଉଛି ନା ଆମର ଯେଉଁ ରହୁଛି କ'ଣ, ଏ ଯେଉଁ ପୃଥିବୀରେ ଯେଉଁ ପ୍ଲେଟ୍ ରହୁଛି, ତାହା ମଧ୍ୟ କ'ଣ ହେଉଛି, ଭାସି ବୁଲୁଛି ଗୋଟେ ତରଳ ପଦାର୍ଥ ଉପରେ। ସେଟାକୁ ଆମେ କହୁଛନ୍ତି କ'ଣ, ପ୍ଲେଟ୍ ବୋଲି କହୁଛନ୍ତି। ବିଭିନ୍ନ ପ୍ରକାର ପ୍ଲେଟ୍ ଅଛି ଏବଂ ସେଇ ପ୍ଲେଟ୍ ଯେତେବେଳେ ଦେଖନ୍ତୁ, ଆପଣ ଦେଖନ୍ତୁ, ପ୍ରଥମ ଚିତ୍ରରେ ଆପଣ ଦେଖନ୍ତୁ, ପ୍ଲେଟ୍ କ'ଣ ହେଇଛି, ପରସ୍ପର କ'ଣ ହେଇଛି, ଧକ୍କା ଖାଇଛି ବା ଏବଂ ସେକେଣ୍ଡରେ ହେଉଛି କ'ଣ, ପରସ୍ପର କ'ଣ ହେଇଛି, ଦୂରେଇ ଯାଉଛି ଏବଂ ପରସ୍ପର କ'ଣ ହେଉଛି, ଏପଟେ ଘଷି ହେଇକି ଏପଟେ ପଳାଉଛି। ତେଣୁ ୟା ଦ୍ୱାରା କ'ଣ ହେଉଛି, ୟା ଦ୍ୱାରା ଫଳରେ କ'ଣ ହେଉଛି, ଯାହାଫଳରେ କ'ଣ ହେଉଛି, ଯଦି ଧକ୍କା ହେବା ଫଳରେ ବା ପରସ୍ପର ଧକ୍କା ହେବା, ଦୂରେଇ ଯିବା ଫଳରେ କ'ଣ ହେଉଛି, ଗୋଟେ ତରଙ୍ଗ ସୃଷ୍ଟି ହେଉଛି ବା ଗୋଟେ କ'ଣ ହେଉଛି, ତରଙ୍ଗ ସୃଷ୍ଟି ହେଉଛି। ସେ ତରଙ୍ଗଟି କ'ଣ ହେଉଛି, ଯେତିକିବେଳେ ଗତି କରୁଛି ଗୋଟେ ପାଖରୁ ସେଇ ପାଖରୁ ଯେତେବେଳେ ଆମେ ଗତି କରୁଛି ଏବଂ ଯେତେବେଳେ ଭୂପୃଷ୍ଠରେ ଆସିକି ସେ ତାର ପ୍ରଭାବ ପଡ଼ୁଛି, ସେତେବେଳେ ଆମେ ତାକୁ ଭୂମିକମ୍ପ ବୋଲି ସାଧାରଣତଃ କହୁଛେ। ବୁଝିପାରିଲେ ତ? ଏଇ ଭୂମିକମ୍ପ ଯେତେବେଳେ ହେଉଛି, ତାହାର କେନ୍ଦ୍ରସ୍ଥଳ ଗୋଟିଏ ଥିଲାବେଳେ ଆଉ ଯେତେବେଳେ ଯେଉଁଠି ଆମର କ'ଣ ଭୂମି ଉପରେ ଯେଉଁଠି ସେ ଯେଉଁ ତରଙ୍ଗଟା ଯେତେବେଳେ ଆସିକି ପହଞ୍ଚୁଛି, ତାକୁ ଆମେ କହୁଛେ ଭୂକେନ୍ଦ୍ର ନା ଆର ଅବସ୍ଥିତ ବୋଲି କହୁଛେ। ଏବଂ ସେଇ କେନ୍ଦ୍ର ଯେଉଁଠି ଆସିକି ସେ ତରଙ୍ଗଟି ଫାଷ୍ଟ ପହଞ୍ଚିବ, ସେଇଠି ସେ କ'ଣ କରିବ, ବହୁତ କ'ଣ କରିବ, କ୍ଷତି ସାଧିତ କରିବ। ଯେଉଁଟାକି ଆମେ ପୂର୍ବ ଚିତ୍ର ଗୁଡ଼ିକରେ ଆପଣ ଦେଖିଲେ ଯେ କିପରି ଭାବରେ କ'ଣ ହେଇଛି, ଭୂମିକମ୍ପର କେନ୍ଦ୍ରସ୍ଥଳ ଯେଉଁଟା ରହିଲା ବା ଭୂପୃଷ୍ଠରେ ଯେଉଁଠି କେନ୍ଦ୍ର ଆସିକି ଧକ୍କା ହେଲା, ସେ ତରଙ୍ଗଟି କିଭଳି ଭାବରେ କ୍ଷତିଗ୍ରସ୍ତ ହେଇଛି, ତାହାକୁ ଆମେ ଦେଖି ପାରୁଛେ। ଓକେ, ଏବଂ ଏଠି ଦେଖ ତ ଆପଣ, ମୁଁ ସେଇ ଯେଉଁ କଥା କହୁଥିଲି, ଭିତରେ କେନ୍ଦ୍ର ଭିତରେ କେମିତି ଭୂମିକମ୍ପ ସୃଷ୍ଟି ହେଉଛି, ଏଠି ସେ କ'ଣ ଦେଇଛି, କ'ଣ ତଳେ ଚିତ୍ରଟିଏ ଦେଇଛି। ଦେଖନ୍ତୁ ଏଠି କ'ଣ ହେଇଛି। ଦେଖନ୍ତୁ ଏଠି ୱେଭ୍ କେମିତି ହେଉଛି। ଏଠି କେମିତି ଦେଖନ୍ତୁ, ପ୍ଲେଟ୍ ଦୁଇଟା ଧକ୍କା ହେଇଛି, ପ୍ଲେଟ୍ ଭିତରେ ତରଙ୍ଗ ହେଉଛି। ଆପଣ ଭାବିବେନି ତରଙ୍ଗ କେବଳ ଉପରକୁ ଯାଉଛି, ତରଙ୍ଗ ସାଇଡ଼୍ରେ ତଳକୁ ବି ଯାଉଛି। କିନ୍ତୁ ତଳେ ଯେହେତୁ ଆମର କେହି ଲୋକ ନାହାନ୍ତି ବା ସେଠି ଭୂଶିଳା ଅଛି, ତେଣୁ ତା ଭିତରୁ ଏତେ ଯାଇପାରୁନି ଏବଂ ଉପରକୁ ସେ ସଦାବେଳେ କ'ଣ ହେଉଛି, ପ୍ରେସର ହେଇକି ଯାଉଛି। ଏବଂ ଏଠିକି ଆଇଲା ବେଳେ ଯେଉଁଠି ଦେଖନ୍ତୁ କ୍ଷୟକ୍ଷତି ହେଇଛି। ଦେଖନ୍ତୁ ଏଠି କ'ଣ ହେଇଛି ଆପଣଙ୍କୁ, ମେଲା ହଳଦୀ ରଙ୍ଗର ଆପଣ ଦେଖୁଛନ୍ତି, ସେଠି କ'ଣ ହେଇଛି, ମେଲା ହେଇଯାଇଛି। ବା ଭୂମିକମ୍ପ ହେଲେ ସେଠି କ'ଣ ହେଇଯିବ, ମେଲା ହେଇଯିବ। ତ ତା ଦ୍ୱାରା ଫଳରେ କ'ଣ ହେଉଛି, ଏଠି ଅନେକ ଜୀବନ କ୍ଷୟକ୍ଷତି ଘଟିବ। ଏବଂ ଆପଣ ଆହୁରି ଗୋଟେ ଦେଖିପାରୁଥିବେ ଉଦାହରଣ। ଦେଖନ୍ତୁ ଏଠି ପ୍ଲେଟ୍ କେମିତି ଯାକ ଯଦି ଗୋଟେ ଦେଇଛି, ସେ କମ୍ପାନୀ ପ୍ଲେଟ୍ କେମିତି ଧସେଇକି ପଶିଯାଇଛି ବା ଏଠି ଧକ୍କା ଖାଇଛି, ଏଇଭଳି ଭାବରେ କ'ଣ ହେଇଛି। ତାହେଲେ ଆମେ ବୁଝିଲେ ଯେ ଆମର କେମିତି କ'ଣ ଭୂମିକମ୍ପ ଗୁଡ଼ିକ କେମିତି ହେଉଛି ଏବଂ କେଉଁ ଜାଗାରେ ହେଲେ କେମିତି କ୍ଷୟକ୍ଷତି ହେଉଛି ଏବଂ ତା କାରଣ ଗୁଡ଼ିକ ମଧ୍ୟ ଆମେ ଜାଣିଲେ। କିନ୍ତୁ ଏବେ ବର୍ତ୍ତମାନ ଆମେ ଜାଣିବା କ'ଣ ଯେ ଭୂମିକମ୍ପ ଯେଉଁ ହେଉଛି, ତାର କେଉଁଠି କ'ଣ, ମାନେ ପୃଥିବୀର ସବୁଆଡ଼େ ସମାନରେ ହେଉଛି ନା ଗୋଟେ ଜାଗାରେ ନିର୍ଦ୍ଦିଷ୍ଟ ଭାବରେ ହେଉଛି, ବାର ବାର ହେଉଛି, ଏମିତି କ'ଣ ଅଛି, ଜୋନ୍ ଅଛି ନା? ଦେଖ, ଯଦି ଆପଣ ପୃଥିବୀର ମାନଚିତ୍ରରେ ଦେଖିବେ, ସାଧାରଣତଃ ଆମେ ଦେଖିପାରୁଥିବେ। ଦେଖନ୍ତୁ, ଏଇଟା ଭାରତ, ଭାରତରେ ଏପଟେ UAE, ଚୀନ, ଏପଟେ ଗୋଟେ ହଳଦୀ ରଙ୍ଗର ଅଛି। ଏବଂ ଏପଟେ ଯଦି ଆମେ ଦେଖିବା କ'ଣ, ଦକ୍ଷିଣ ଆମେରିକା ବା ଉତ୍ତର ଆମେରିକାର କ'ଣ ପୂର୍ବ, ମାନେ ଆମର ପଶ୍ଚିମ ପଟ ଭାଗ। ଏବଂ ଦେଖିବା ଏଠି ଯଦି କ'ଣ ହେଉଛି, ଏଠି ପୁରା ରେଡ଼୍ ବା ୟେଲୋ କଲର୍ ହେଇଛି। ତା ଅର୍ଥ ଏଇ ଯେଉଁ ଚିତ୍ରରେ ଆମେ ଦେଖୁଛେ, ସେଇଟା ହେଉଛି କ'ଣ ନା ଭୂମିକମ୍ପର ଗୋଟେ କ'ଣ ସେଇଠି ହେବାର ଅଧିକ ସମ୍ଭାବନା ଅଛି। ଭୂମିକମ୍ପ ଏଇ ଯେଉଁ ଦେଖେଇଛି, ଆମ ମାନଚିତ୍ରରେ ଆମେ ଦେଖିପାରୁଛେ, ଭୂମିକମ୍ପ ଏଇ ଜାଗାରେ ହିଁ କ'ଣ ହେବ, ଅଧିକ ହେବ। ହେଲା କାହିଁକି ନା କାରଣ ସେଇଠି ଆମର ଯେଉଁ ପ୍ଲେଟ୍ ଅଛି ବା ସେଇଠି ପ୍ଲେଟ୍ ଗୁଡ଼ା ସେଇଠି କ'ଣ ହେଉଛି, ଦୁର୍ବଳ ହେଇଛି ବା ଅର୍ଥାତ୍ ସେଇଠାରେ କ'ଣ ହେଉଛି, ସେଇ ପଟରେ ଦେଇକି ଆମର ଯେଉଁ ତରଙ୍ଗଟି କ'ଣ ହେଉଛି, ପଳେଇ ଆସୁଛି, ସେଥିପାଇଁ ହେଉଛି। ଆପଣ ଏଇଠି ଦେଖିପାରୁଥିବେ। ଦେଖନ୍ତୁ, ଏଇଟା ହେଉଛି ରିଙ୍ଗ ଅଫ୍ ଫାୟାର। ଏଇଠି ଆପଣ ଦେଖିପାରୁଛନ୍ତି ପେସିଫିକ୍ ଓସନ୍ର ସାଇଡ଼୍ରେ, ଅଷ୍ଟ୍ରେଲିଆ ଠାରୁ ଭାରତ ଠାରୁ ଦୂରରେ ଅଛି ଏବଂ ଏଇଠି ଅଛି। ସେଥିପାଇଁ ଆପଣ ଦେଖନ୍ତୁ ଏଇଠି କ'ଣ ହେଉଛି। ଦେଖନ୍ତୁ ଏଇଠି ସାଧାରଣତଃ ଦେଖନ୍ତୁ, ଫିଲିପିନ୍ସ ବା ଦ୍ୱୀପ ସମୂହ ଅଛି, ଏଠି ଅଛି ଜାପାନ ଅଛି, ଏଠି ଅଛି କ'ଣ। ନର୍ଥ ଆମେରିକା ପ୍ଲେଟ୍ ଅଛି, ଏଇ ଯେଉଁ ପ୍ଲେଟ୍ ଅଛି, ଏ ଭିତରେ କ'ଣ ହେଉଛି? ବେଶୀ ଭୂମିକମ୍ପ ସୃଷ୍ଟି ହେଇଯାଉଛି। ଓକେ, ବୁଝିପାରିଲେ? ତାହେଲେ ଏଇଠି କ'ଣ ହେଉଛି? ଭୂମିକମ୍ପ ଏଇଠି ସୃଷ୍ଟି ହେଇଯାଉଛି। ଏବଂ ଆପଣ ଏଇଠି ବି ଦେଖିପାରୁଥିବେ ଯେ କ'ଣ ହେଉଛି। ଏଇ ଯେଉଁ ଭାରତ ମାନଚିତ୍ର ଆପଣ ଦେଖୁଛନ୍ତି, ଏଠି କେତେକ ଜୋନ୍ ଦେଇଛି। ଆପଣ ଦେଖନ୍ତୁ, ଯେଉଁଗୁଡ଼ା ଦେଇଛି ଜୋନ୍ AA, ଯେଉଁଟା ଦେଇଛି ଲୋ ରିସ୍କ ଜୋନ୍। ଦେଖନ୍ତୁ, ଓଡ଼ିଶାର ପ୍ରାୟ ଜାଗା କ'ଣ ହେଇଛି? ଲୋ ରିସ୍କ ଜୋନ୍ରେ ଅଛି। ଏବଂ ୟେଲୋ ଯେଉଁଟା ଅଛି, ମଡ଼ର୍ଣ୍ଣ ରିସ୍କ ବା ଜୋନ୍ ବା କ'ଣ, ମଡ଼ର୍ଣ୍ଣ ରିସ୍କ ଜୋନ୍ ବା ଇଣ୍ଟରସିଟି VII। ଏବଂ ଜୋନ୍ 3 ହେଉଛି ହାଇ ରିସ୍କ ଜୋନ୍। ଆଉ ରେଡ଼୍ ଯେଉଁଟା ଦେଇଛି, ବିଶେଷ କରି ଏଇଟା ଭେରି ହାଇ ରିସ୍କ ଜୋନ୍। ଦେଖନ୍ତୁ, ଆପଣ ଦେଖନ୍ତୁ, ଜାମ୍ମୁ କାଶ୍ମୀର କେତେ ଅଂଶ, ହିମାଚଳ ପ୍ରଦେଶର, ଏବଂ ଏପଟେ ଦେଉଛନ୍ତି ନର୍ଥ ଇଷ୍ଟ, ଆମର ଯେଉଁ ରାଷ୍ଟ୍ର, ଯେଉଁ ଦେଶ ଗୁଡ଼ିକ ଅଛି ଭାରତର, ସେଠି ମଧ୍ୟ କ'ଣ ଅଛି? ହାଇ ଜୋନ୍ରେ ସବୁ କ'ଣ ହେଉଛି? ସେଠି ଭୂମିକମ୍ପ ହେବାର ସମ୍ଭାବନା ଯଥେଷ୍ଟ ଅଛି ବା କେଉଁ ମୁହୂର୍ତ୍ତରେ ହେବ ତାର କିଛି ଗ୍ୟାରେଣ୍ଟି ନାହିଁ, କହିହେବ ନାହିଁ। କିନ୍ତୁ ଆପଣ ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶାରେ ଏବଂ ଓଡ଼ିଶା ଯଦି କଥା ଆମେ ଚିନ୍ତା କରିବା, ଯେହେତୁ ଆମ ଓଡ଼ିଶାର ଲୋକ, ଆମେ ନିଶ୍ଚିତ ଭାବରେ ମନ ଇଚ୍ଛାରେ ହେଉଥିବ ଯେ ଓଡ଼ିଶାର ଭୂମିକମ୍ପ ଜୋନ୍ କେଉଁଟା। ଦେଖନ୍ତୁ, ସାଧାରଣତଃ ଆମର ଏ ଯେଉଁ କଟକ, ଜଗତସିଂହପୁର, ପୁରୀ, ଯାଜପୁର, ଢେଙ୍କାନାଳ, ତାଲଚେର, ଏଇସବୁ ଅଞ୍ଚଳରେ ଏଇଟା କ'ଣ ଅଛି? ଭୂମିକମ୍ପ ଜୋନ୍ ବେଶୀ ହାଇ ରିସ୍କ ରହୁଛି ଭୂମିକମ୍ପ ହେବାର। ସେଥିପାଇଁ ଆମକୁ ଘର ଦ୍ୱାର କରିବାକୁ ହେଲେ ସାଧାରଣତଃ କ'ଣ କରନ୍ତି? ପୁରା ମଜବୁତ କରିକି ଆମକୁ କ'ଣ କରିବାକୁ ପଡ଼ିବ? ଘର ଦ୍ୱାର କରିବାକୁ ପଡ଼ିବ। ଧନ୍ୟବାଦ।